କିରେ ମୋଟୁ ଭାଇନା କୋଉଠି ଗଲୁ? ଆରେ ମୁଁ ଟିକେ ଖେଳା ଖେଳି କରିବାକୁ ଯାଉଛି। ତୋ ଭଳିଆ ସଦାବେଳେ ସେ ମୋବାଇଲଟାରେ ବ୍ୟସ୍ତ ରହୁଛୁ। ଆରେ ମୋବାଇଲରେ ଗେମ୍ ଖେଳୁଛୁ ନା? ଆରେ ମୋବାଇଲ ଗେମ୍ ନାହିଁ, ତୁ ଟିକେ ବାହାରେ ଯାଇକିନା ଖେଳା ଖେଳି କର, ଦେହ ଫିଟ୍ ରହିବ। ଓହୋ, ଆରେ ତୁ ଜାଣିଛୁ ମୁଁ ମୋବାଇଲ ଗୋଟେ ନୂଆ ଜିନିଷ ଦେଖୁଛି। ମୋବାଇଲ ନୂଆ ଜିନିଷ ଦେଖୁଛୁ? କ'ଣ କିରେ? ନା ସେ ଯୋଉ ୟୁଟ୍ୟୁବରେ ଛୋଟ ମୋଟୁ ବାହାରୁଛନ୍ତି, ଆଚ୍ଛା, ଛୋଟ ମୋଟ ବାହାରୁଛନ୍ତି। ସେ ଚ୍ୟାନେଲକୁ ମୁଁ ସବସ୍କ୍ରାଇବ କରିଛି। ଆଚ୍ଛା ଆଚ୍ଛା, ଆଉ ଘଣ୍ଟି ବଟନ? ହଁ, ଘଣ୍ଟି ବଟନ ଦବାଇଛି। ବଢିଆ କରୁଛୁ। ଆଉ ତାହେଲେ ସେ ଚ୍ୟାନେଲଟା ମୋତେ ଦେଖେଇବୁ? ହଁ, ଆଉ ଯୋଉମାନେ ସେ ଚ୍ୟାନେଲ ସବସ୍କ୍ରାଇବ କରିବାକୁ ଚାହୁଁଛନ୍ତି ଯାଆନ୍ତୁ ସବସ୍କ୍ରାଇବକୁ ଦବାନ୍ତୁ ଆଉ ସେ ଘଣ୍ଟି ବଜେଇ ଦିଅନ୍ତୁ। ଆଉ ଏମିତି ଶିଖୁଥାନ୍ତୁ, ଖେଳୁଥାନ୍ତୁ, ମଜା କରୁଥାନ୍ତୁ। ଆଚ୍ଛା ଆଚ୍ଛା ଆଚ୍ଛା, ଛୋଟୁ ତତେ ଆଜି ମୁଁ ଗୋଟେ କୋଶ୍ଚିନ୍ ପଚାରେ, ତା ଆନ୍ସରରେ ତ ଚକୋଲେଟ୍ ମିଳିବ। ଆଚ୍ଛା, ଆଚ୍ଛା, ତିନିଟା ଦାନ୍ତ ନଥିବା ପ୍ରାଣୀର ନାଁ କହିଲୁ। ଗୋଟେ ହେଲା କାଉ, ଗୋଟେ ହେଲା କାଉ, ଠିକ ଅଛି। ଆଉ ଜଣେ ଅଜା ଆଇ। ଛୋଟୁ ମୋଟରୁ ଶିଖୁଛନ୍ତି। ଆଜ୍ଞା, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଚାହୁଁଛନ୍ତି ତାହେଲେ ଆପଣ ସବସ୍କ୍ରାଇବ କରନ୍ତୁ। ଓ ଘଣ୍ଟି ଦବାଇବାକୁ ଭୁଲନ୍ତୁ ନାହିଁ। ଥ୍ୟାଙ୍କ ୟୁ।